ନମସ୍କାର। ପ୍ରଥମତଃ ନବରାତ୍ରିର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭକାମନା ସମସ୍ତଙ୍କୁ। ଆଜି ସୋମେନ ଅଗରବତୀର ଏ ଯୋଉ ପୂଜା ଧମାକା ଅଫରରେ ଆପଣମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଜି ବହୁତ ହି ଭଲ ଦିନ, ଏଥିପାଇଁ କହିବି ଯେ ମାଙ୍କର ଅଲରେଡି ଆଗମନ ହେଇସାରିଲାଣି। ମା ଅଲରେଡି ପୀଠରେ ବିରାଜମାନ କରିଛନ୍ତି ଏବଂ ସବୁଆଡେ ଚଳଚଞ୍ଚଳ ବର୍ତ୍ତମାନ ଉତ୍ସବ ମୁଖରିତ ରାଜଧାନୀ। ଏବଂ ସେହି ସମୟରେ ଗୋଟେ ପୂଜା ଧମାକା ଆସିଛି ଏବଂ ପୂଜା ଧମାକାର ଗୋଟେ ବଢିଆ ଅଫର ଆସିଛି। ସୋମେନ ଅଗରବତୀ ଲାଷ୍ଟ 18 ବର୍ଷ ହେଲାଣି ସବୁବେଳେ ଘର ପରିବାର ଏବଂ ମା ମାନଙ୍କର ଏମ୍ପାୱାରମେଣ୍ଟ ଆଉ ଏନକରେଜମେଣ୍ଟ ପାଇଁ କାମ କରିଆସୁଛନ୍ତି। ଅଗରବତୀ ତିଆରି କରିକି କେମିତି ଗୋଟେ ପରିବାର ଚଳିପାରିବ ସେଇ ରାହା ସେମାନେ ସବୁବେଳେ ଦେଖାଇ ଆସୁଛନ୍ତି ଏବଂ ଲାଷ୍ଟ 18 ବର୍ଷ ହେଲାଣି ସେମାନେ ପରିଶ୍ରମ କରି ଆସୁଛନ୍ତି ଏବଂ ଘରେ କେମିତି ଓନ୍ ମେସିନ୍ ଇନଷ୍ଟଲ କରିକି ଅଗରବତୀ ନିଜେ ତିଆରି କରିପାରିବେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ଅଗରବତୀ ତିଆରି କରିକି କେମିତି ମାଙ୍କର ପୂଜା ମଣ୍ଡପରେ ସ୍ଥାନ ପାଇପାରିବ ସେଇ ଚେଷ୍ଟା କରିଛନ୍ତି। ଆଉ ଆଜି ପୂଜା ଧମାକାରେ ସେମାନେ ଅଫର୍ ଦେଇଛନ୍ତି, ଯେଉଁମାନେ ନିଜର ମେସିନ୍ ଇନଷ୍ଟଲ କରିବେ ତାଙ୍କ ପାଇଁ ଗୋଟେ LED TV ଗିଫ୍ଟ ରଖିଛନ୍ତି। ସେଥିପାଇଁ ଆଜି ପ୍ରେସମିଟ୍ ଥିଲା, ସେଥିପାଇଁ ଯେହେତୁ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ଅଛି ଆଜି, ସେଥିପାଇଁ ତାଙ୍କର ଏଇ ଯେଉଁ ମହା ଧମାକାରେ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଆସିଛି। ଦେଖନ୍ତୁ, ପୂଜା ଗୋଟେ ସ୍ପେଶିଆଲ ଅଫର୍, ବିକଜ୍ ଏନକରେଜମେଣ୍ଟର ଅଫର୍ ଏଇଟା, ବିକଜ୍ ଏଇଟା ହେଲେ ଆଉ ଟିକେ ସେମାନେ ଏମ୍ପାୱାର ହେଇପାରିବେ, ଏନକରେଜ୍ ହେଇପାରିବେ ଏବଂ ସେମାନେ ବି ଆମେ ଦେଖନ୍ତୁ ସବୁବେଳେ ସମସ୍ତଙ୍କୁ ଆୱାର୍ଡ ଦିଆଯାଏନି, ଯେତେବେଳେ ସେମାନଙ୍କର କିଛି ସକ୍ସେସ୍ ଥାଏ ସେତେବେଳେ ଆୱାର୍ଡ ଦିଆଯାଏ ଆଉ ଆୱାର୍ଡଟା ବେଳେବେଳେ ମଝିରେ ମଝିରେ ଦେଲେ ହିଁ ସେମାନେ ଆହୁରି ଉତ୍ସାହିତ ହେଇପାରିବେ, ଏଇଟା ଉତ୍ସାହିତ କରିବା ପାଇଁ। ଦେଖନ୍ତୁ, ଏଇ ବର୍ଷର ଏଇ ପୂଜା ଧମାକାର ଆୱାର୍ଡଟା ଏଇଟା, ମେ ବି ଆଉ କିଛି ମାସ ପରେ ଆଉ କିଛି ଉତ୍ସାହ କରିବା ପାଇଁ, ଉତ୍ସାହିତ କରିବା ପାଇଁ ସେମାନେ ଆଉ କିଛି ଅଫର୍ ରଖିପାରିବେ, ସେଇଟା କମ୍ପାନୀ ନିଜେ ଡିସାଇଡ୍ କରିବେ, ତାଙ୍କର ଡେଭଲପମେଣ୍ଟ ଦେଖିକି ସେମାନେ ଡିସାଇଡ୍ କରିକି ତାଙ୍କୁ ଏମ୍ପାୱାର କରିପାରିବେ।